Hi friends, welcome to our channel. ଆମର ଫାଷ୍ଟ ଭିଡ଼ିଓରେ ଆପଣମାନେ ବହୁତ ସାରା ସପୋର୍ଟ ଦେଇଥିବାରୁ ଆମକୁ ସେକେଣ୍ଡ ଭିଡ଼ିଓ ଅପଲୋଡ଼ କରିବା ପାଇଁ ଟିକେ ଏନକରେଜ୍ ହେଲା। ତ ଆମେ ଆଜି ଆସିଛୁ ଏରସମା ବ୍ଲକର ଗଡ଼କୁଜଙ୍ଗ ପୀଠକୁ। ଇନ୍ଦ୍ର ବୋଇଲେ ଶୁଣ ଯେ ଗନ୍ଧର୍ବ ବୀର, ନୃତ୍ୟ ପଡ଼ିଅଛି ତୁମର ଭାଗର। ପୁରନ୍ଦର ବଚନରେ ଗନ୍ଧର୍ବ ସଧୀର ଅତ୍ୟନ୍ତ ହରସ ନୃତ୍ୟ କରନ୍ତି ସଭାରେ। ଦକ୍ଷିଣ ସୁରେନ୍ଦ୍ର ହେଲା ଅତି ମୋହନ ଧନରେ ଗନ୍ଧର୍ବ ତୁମେ ତୁମର ଜୀବନ। ତେଣୁ ସେ ଗନ୍ଧର୍ବଙ୍କର ଉଲସିତ ମତି ଭଳରେ ନୃତ୍ୟ କରନ୍ତି ଉର୍ବଶୀର ଗତି। ଇନ୍ଦ୍ର ଯହୁ ଦେଖିଲା ଉର୍ବଶୀ ଲମ୍ପଟ ମତି ଭ୍ରମେ ଯୋଗରେ ତା ନୋହେ ରସନା। ଦେଖନ୍ତୁ, ମନ୍ଦିରର ମୁଖ୍ୟ ଦ୍ୱାର ଯେଉଁ ରହିଛି, ଏଠି ଏବେ ପହଡ଼ ପଡ଼ିଛି, ସେଥିପାଇଁ ଦ୍ୱାର ବନ୍ଦ ଅଛି। ଆପଣ ଦେଖିପାରୁଥିବେ ମନ୍ଦିର। ଠିକ୍ ଅଛି, ଆଗକୁ ଯିବା। ମନ୍ଦିରର ଯେଉଁ ଚତୁଃପାର୍ଶ୍ୱ ରହିଛି, ଆମେ ଆପଣଙ୍କୁ ବୁଲେଇକି ଦେଖାଇ ଦେଉଛୁ। ବହୁତ ସୁନ୍ଦର ଜାଗା, ଆପଣ ଆସନ୍ତୁ ଥରେ ଏଠି ବୁଲିକି ଯାଆନ୍ତୁ। ତ ଆପଣ ଦେଖିପାରୁଥିବେ, ଆଗରେ ଜଣେ ମଉସା ଯାଉଛନ୍ତି। ସେ ଆମକୁ କୋଇଲି ବୈକୁଣ୍ଠ ନେଇକି ଯାଉଛନ୍ତି। ଜଗନ୍ନାଥ ମନ୍ଦିରର ଯେଉଁ ଥାଏ କୋଇଲି ବୈକୁଣ୍ଠ, ସେଠିକି ଆମକୁ ନେଇକି ଯାଉଛନ୍ତି। ସେଠି ଯିବା, ମଉସାଙ୍କ ସହ କଥାବାର୍ତ୍ତା ହେବା, ଦେଖିବା, ମନ୍ଦିର ବିଷୟରେ ଜାଣିବା କିଛି ପୁରାତନ ତଥ୍ୟ। ଦେଖନ୍ତୁ, ଏଇଟା ହେଉଛି କୋଇଲି ବୈକୁଣ୍ଠ। ଭଗବାନ ଯେଉଁଠି ନବକଳେବର ଟାଇମ୍ରେ ଜଗନ୍ନାଥ ଭଗବାନ ଯେଉଁଠି ପାତାଳି ହୁଅନ୍ତି, ସେଇ ଜାଗା। ଏଠି ବହୁତ ସାରା ତୁଳସୀ ଗଛ ଲଗା ହେଇଛି। ଭିତରକୁ ଦେଖାଇ ଦେଉଛି ପୁରା କ୍ଲିଅର ସେ। ପାଖରେ ନଈଟା, ନଦୀଟା ମାଙ୍ଗା ନଦୀ। ଏଇଟା ଯେଉଁ କିଏ ଆଣିକି ପୂଜା କରୁଥିଲେ ଯେତେବେଳେ? ଈଶ୍ୱର ମହାନ୍ତି। ଈଶ୍ୱର ମହାନ୍ତି। ଈଶ୍ୱର ମହାନ୍ତି। ଯେତେବେଳେ ଆମ ସହ ଜଣେ ମଉସା ଅଛନ୍ତି, ମଉସାଙ୍କ ସହ କଥା ହେବା। ନମସ୍କାର। ଆଉ ଆପଣ ଯେଉଁ ଏଠିକାର ବାସିନ୍ଦା? ହଁ। ଆଉ ମନ୍ଦିର ବିଷୟରେ କିଛି କହିବେ? ହଁ, ମୋ ନାଁ ବିଷ୍ଣୁଚରଣ ପ୍ରଧାନ। ଆଜ୍ଞା। ଗଡ଼କୁଜଙ୍ଗ ଆଜ୍ଞା। ଘର। ମନ୍ଦିର ଯେତେବେଳେ ଆମର 1568 ମସିହାରେ କଳାପାହାଡ଼ ଶ୍ରୀକ୍ଷେତ୍ରରେ ଆକ୍ରମଣ କଲା, ମନ୍ଦିରରେ ସମସ୍ତ ବିଗ୍ରହମାନଙ୍କୁ ନେଇ ପୁରୀ ସମୁଦ୍ରକୁ ଫିଙ୍ଗିଦେଲା, ଆଜ୍ଞା, ସେତିକିବେଳେ ବିଶ୍ୱର ମହାନ୍ତି ନାମକ ଜଣେ ବ୍ୟକ୍ତି ସେ ମହାପ୍ରଭୁଙ୍କ ବ୍ରହ୍ମକୁ ବ୍ରହ୍ମମଣି ଉଦ୍ଧାର କରି ଏଇଠି ଆଣି ପୂଜା କରୁଥିଲା। କୁଜଙ୍ଗଗଡ଼ ରାଜାକୁ ସେତେବେଳେ ସ୍ୱପ୍ନାଦେଶ, ଆଜ୍ଞା, ବ୍ରହ୍ମମଣି ଉଦ୍ଧାର କରି ଏଇଠି ଆଣି ନିକଟସ୍ଥ ମହାବୀର ଆଶ୍ରମ ନିକଟ ସେଠି ରଖିଥିଲେ। ତାପରେ ଆସି ଏଇଠି ପୂଜା ଅର୍ଚ୍ଚନା କରୁଥିଲେ। ଯେଉଁ ସମୁଦ୍ରରେ ଆସିଥିଲା, ସେଟା କୋଉପଟେ, ପୁରୀରେ ଆସିଥିଲା ନା ଏପଟୁ ଆମର ଏଇ ସମୁଦ୍ର କୂଳେ କୂଳେ ଦେଇକି କୂଳେ କୂଳେ ଆସିଛନ୍ତି କୂଳେ ଆଉ ଆସିଥିଲା। ଅନେକ ନଈ ନାଳ ପାର ହୋଇକିରି ଆଉ। ଆଜ୍ଞା। ହଁ, ମୃଦଙ୍ଗ ଖୋଳ ଭିତରେ ଆଜ୍ଞା। କଳା ପାହାଡ଼ ଭୟରେ, କାଳେ କଳା ପାହାଡ଼ ପୁଣି ଜାଣିବ କଥା କରିବ, ତେଣୁ ଏଠି ରଖାଯାଇଥିଲା। କୁଜଙ୍ଗ ରାଜାଙ୍କ ତତ୍ତ୍ୱାବଧାନରେ ବ୍ରହ୍ମମଣିର ଉଦ୍ଧାର କରାଯାଏ ଏଠି ମନ୍ଦିର ସ୍ଥାପନ କରାଗଲା। ଆଜ୍ଞା। 1568ରୁ 1575 ପର୍ଯ୍ୟନ୍ତ ଏଠି 7 ବର୍ଷର ଶ୍ରୀକ୍ଷେତ୍ର କହିଲେ ଅତ୍ୟୁକ୍ତି ହେବନି। ତେଣୁ ପୁଣି ପରବର୍ତ୍ତୀ ରାମଚନ୍ଦ୍ର ଦେବଙ୍କ ସମୟରେ ଯେତେବେଳେ ପୁରୀ ଶ୍ରୀମନ୍ଦିର ପୁନରୁଦ୍ଧାର କରାଗଲା, ସେତେବେଳେ ବିଗ୍ରହମାନଙ୍କର ସନ୍ଧାନ ନିଆଗଲା। ସେ ଜାଣି ଏଠୁ ପୁରୀ ରାଜା ଆସିଲେ, ଖୋର୍ଦ୍ଧାର ବଡ଼ ଆଉ ସମସ୍ତେ ଆସି ଏଠି ବ୍ରହ୍ମମଣି ଉଦ୍ଧାର କରାଗଲା। ସିଏ ତାଙ୍କ ନିଜ ବିଚାରକୁ ନେଲେ, କହିଲେ ଯେହେତୁ ମହାପ୍ରଭୁ ନିଜ ଇଚ୍ଛାରେ ଆସିଛନ୍ତି, ଆସିଛନ୍ତି। ପାତାଳି ହେଇଛନ୍ତି, ଆଜ୍ଞା, ତେଣୁ ଏଠି ମା ସୁଭଦ୍ରାଙ୍କ ବ୍ରହ୍ମ ରହୁ। ଆଉ ଶ୍ରୀକ୍ଷେତ୍ରକୁ ପ୍ରେରିତ ହେଲେ ଜଗନ୍ନାଥ ଏବଂ ବଳଦେବଙ୍କ ବ୍ରହ୍ମ। ଏହା ପୂର୍ବରୁ ତାହେଲେ ଏଠି ଯେଉଁ ଅଛି, ଆମ ପୁରୀରେ ଜଗନ୍ନାଥ ଆଉ ବଳଭଦ୍ର ଚତୁର୍ଦ୍ଧା ମୂର୍ତ୍ତି ଅଛନ୍ତି, ହଁ, ତାହେଲେ କେନ୍ଦ୍ରାପଡ଼ାରେ ବଳଦେବଜୀଉ ଅଛନ୍ତି। ହଁ। ଏଠି ଯେଉଁ ଆପଣ କହୁଛନ୍ତି ସୁଭଦ୍ରାଙ୍କ ଯେଉଁ ବ୍ରହ୍ମ, ସୁଭଦ୍ରା କ୍ଷେତ୍ର ଭାବରେ ସୁଭଦ୍ରା କ୍ଷେତ୍ର ନାମରେ ପରିଚିତ। ସୁଭଦ୍ରା ନାମରେ ପରିଚିତ ଏଇଟା। ଆଜ୍ଞା। ଏଠି ଏହା ଯେଉଁ ଶାବକ ମନ୍ଦିର କରାଯାଇଥିଲା, 1949 ମସିହା ଅକ୍ଟୋବର ମାସ 9 ତାରିଖ ମୃଦୁ ପବନ ହେଉଥାଏ। ସାମାନ୍ୟତମ ମୃଦୁ ଭୂମିକମ୍ପ କି କ'ଣ ହେଲା, ଝଡ଼ି ପାଇଁ ଏ ଅଞ୍ଚଳବାସୀ ଆପଣ ଏଇ ଯେଉଁ କହୁଛନ୍ତି, ଏଥିରେ ମାନେ କେଉଁ ଟାଇମ୍ର କଥା, ମାନେ କେତେ ମସିହାରେ ଏଇଟା ହେଇଥିଲା ମନ୍ଦିର? ଆଜ୍ଞା। ମନ୍ଦିର ମନ୍ଦିର ତ ବହୁ ପୁରାତନ କାଳରୁ ଯେଉଁ ରାଜା ମହାରାଜା ମାନେ ଥିଲେ ସେମାନେ କରେଇଥିଲେ। ଏବେ ଯେଉଁ ପୁନରୁଦ୍ଧାର ହେଇଛି ସେଇଟା କେବେ ହେଇଛି? ଏଇ 1993 ମସିହାରୁ ହେଲା। 1993 ମସିହାରୁ। ଡାକ୍ତର ଦାମୋଦର ରାଉତଙ୍କ ତତ୍ତ୍ୱାବଧାନରେ, ଏଇ ଅଞ୍ଚଳବାସୀଙ୍କର ସହଯୋଗରେ। ଯେଉଁ ମହାବାତ୍ୟା ହେଇଥିଲା 1999ରେ, ସେଠି ସେ ବାତ୍ୟାରେ କିଛି କ୍ଷୟକ୍ଷତି? ଏ ବାତ୍ୟାରେ ଏଠି କ୍ଷୟକ୍ଷତି ଆଉ କ'ଣ ଥିଲା? ନାଇଁ, ମନ୍ଦିରର କିଛି ତ ଘର ଫର ସବୁ ପୁରା ପୁରା ଧ୍ୱଂସ ହୋଇଯାଇଥିଲା, ପାଣି ମାଡ଼ି ଯାଇଥିଲା ସବୁ। ପାଣି କେବଳ ହତା ଭିତରେ ମାଡ଼ି ଯାଇଥିଲା, ମନ୍ଦିରର କିଛି କ୍ଷତି ହେଇନଥିଲା। ଆଜ୍ଞା। ଗଲା ଯେତେବେଳେ 1949 ମସିହାରେ ମନ୍ଦିର ଭାଙ୍ଗିଗଲା, ଗୋଟେ ପ୍ରଚଣ୍ଡ ଶବ୍ଦ ହେଲା, ଯାହାକି 25 କିଲୋମିଟର ବ୍ୟାସାର୍ଦ୍ଧ ପର୍ଯ୍ୟନ୍ତ ସେ ଶବ୍ଦଟା ହେଲା, ଶୁଣାଗଲା। ଏବଂ ସେହି ସମୟରେ ଆକାଶ ଧୂମ୍ରମୟ ହୋଇଗଲା, ଗଡ଼କୁଜଙ୍ଗ ଗାଁ ଆଖପାଖ ଗାଁ ଗୁଡ଼ିକୁ ଦେଖାଗଲାନି, ଏବଂ ଅସଂଖ୍ୟ ପାରା ବି ଉଡ଼ିଲେ। ପାରା ଉଡ଼ିଲେ। ତା ପରବର୍ତ୍ତୀ ଦିନ ସମସ୍ତେ ଖବର ପାଇଲେ, ଆଖପାଖ ଗାଁ ଗଣ୍ଡାର ପଡ଼ାପଡ଼ୋଶୀମାନେ ସମସ୍ତେ ଆସିଲେ, ମୁଖ୍ୟ ଆସିଲେ। ଏଠି ପୁରା ଏକ ଶୋକାକଳ ପରିବେଶ ସୃଷ୍ଟି ହେଲା। କହିଲେ ଏ ଅଞ୍ଚଳର ଖ୍ୟାତି ଆମର ଏ ଗୁଡ଼ା ଲିଭି ଯାଉଛି। ତେଣୁ ସମସ୍ତଙ୍କ ଉଦ୍ୟମରେ କହିଲେ ବିଗ୍ରହ କେଉଁ ଅବସ୍ଥାରେ ଅଛନ୍ତି ଦେଖିବା। ଦେଖିବା ସମସ୍ତେ। ଇଏ ତ ଗୋଟିଏ ଗାଁ ପାଇଁ ସମ୍ଭବ ନୁହଁ। ଆଖପାଖ ପଡ଼ୋଶୀ ଗ୍ରାମବାସୀମାନେ ବସି ଗ୍ରାମର ସମସ୍ତ ମୁଖ୍ୟ ବ୍ୟକ୍ତିମାନେ ନିଷ୍ପତ୍ତି ନେଲେ ଯେ ଆମେ ଗୋଟେ ପ୍ରଭୁ କେମିତି ଅଛନ୍ତି ବିଗ୍ରହ, ମାନେ ମନ୍ଦିର ଭାଙ୍ଗିଯିବା ପରେ ଆଗେ ସେ ଦେଖିବା। ଦେଖିବା। ହଁ, କାଢ଼ିବା ତ ଏତେ ଗୋଟେ ପଥର କାଢ଼ିବା ସମ୍ଭବ ନୁହଁ। ସମସ୍ତେ ପଥରରେ ଥିଲା, ପଥରରେ ମନ୍ଦିର ଥିଲା, ପଥର ଚୂର୍ଣ୍ଣ ଚୂର୍ଣ୍ଣ ଦ୍ୱାରା ସେତେବେଳେ କାମ କାମ ହେଇଥିଲା, ପୁରୁଣା କାମ, କ୍ରାମ୍ପ ସାହାଯ୍ୟରେ, ଆଉ ଲୁହା କ୍ରାମ୍ପ ଦିଆ ଭାଙ୍ଗିଗଲା। ଲୋକମାନେ ଚିନ୍ତା କଲେ, ସମସ୍ତେ ଆସିଲେ, ପାଳି କଲେ, ପୁନରୁଦ୍ଧାର ହେଲା। ସମସ୍ତ ପଥରମାନ କାଢ଼ିକି ବିଭିନ୍ନ ସ୍ଥାନମାନଙ୍କରେ ରଖାଗଲା ଏବଂ ଦେଖାଗଲା ଯେ ପ୍ରଭୁ ଜଗନ୍ନାଥ ବଳଦେବ ସମ୍ପୂର୍ଣ୍ଣ ଧ୍ୱଂସ ସ୍ତୂପରେ ପରିଣତ ହୋଇଯାଇଛନ୍ତି, ଭାଙ୍ଗି ଚୂର୍ଣ୍ଣ। ବିଗ୍ରହ ସୁଭଦ୍ରାଙ୍କର ବିଗ୍ରହଟି ସମ୍ପୂର୍ଣ୍ଣ ଅକ୍ଷୁଣ୍ଣ ଅବସ୍ଥାରେ, ଅକ୍ଷୁଣ୍ଣ ଅବସ୍ଥାରେ ଥିଲା। ଆଜ୍ଞା। ତା ପରବର୍ତ୍ତୀ ଷ୍ଟେଜରେ ସେଇଠୁ ଆମର ଯେ କୁଜଙ୍ଗ ରାଜାଙ୍କ ଜ୍ୱାଇଁ ରତ୍ନମାଳୀ ଜେମାଙ୍କ ସ୍ୱାମୀ ଯିଏ ଡେପୁଟି ସ୍ପିକର ଥିଲେ, ଉପବାଚସ୍ପତି, ତାଙ୍କ ତତ୍ତ୍ୱାବଧାନରେ କିଛି ଦିନ ଦେବନୀତି ଚାଲିଲା ଏବଂ ସେ ଭଙ୍ଗା ବିଗ୍ରହମାନ ସମସ୍ତ ରଖାହେଲା। ତାଙ୍କ ତତ୍ତ୍ୱାବଧାନରେ ସେ ପୁଣି ବିଗ୍ରହ ସ୍ଥାପନ କରି ମନ୍ଦିରକୁ ପୁନରୁଦ୍ଧାର କରାଗଲା। ତାପରେ ବିଗ୍ରହ ନୂଆ ସ୍ଥାପନ କରାଗଲା। ଗୋଟେ ଛାତ ଘର ହେଲା, ଏଇ ମାଙ୍କଡ଼ା ପତ୍ର ସାହାଯ୍ୟରେ କାନ୍ଥ ହିଁ ଗୋଟେ, ତାପରେ ଛାତ ହିଁ, ସେଇଥିରେ ରହିଲେ ଠାକୁର। ଆପଣ କେତେ ଦିନରୁ ଦେଖି ଆସୁଛନ୍ତି ମନ୍ଦିର? ମୁଁ ତ ପ୍ରାୟ ଦେଖି ଆସୁଛି। ଆଉ ନାଇଁ, ଆପଣ, ଆପଣଙ୍କ ବାପା, ଆପଣଙ୍କ ପୂର୍ବଜ ଏମାନେ ବହୁତ ଦିନରୁ ମନ୍ଦିରଟି ରହି ଆସିଛି। ଏଠି ଯୋଉ ମୁଖ୍ୟ ଯୋଉ ପର୍ବପର୍ବାଣୀ ପାଳନ ହୁଏ, ଯୋଉ ପୂଜାପୂଜି, ସେଟା କ'ଣଟା? ରଥଯାତ୍ରା, ବିଶେଷ କରି ରଥଯାତ୍ରା। ଆଜ୍ଞା। ଏବଂ ବାହୁଡ଼ା। ବାହୁଡ଼ା, ରଥଯାତ୍ରା ତ ଅଟୋମେଟିକଲି ହୁଏ ବାସି ରଥଯାତ୍ରା। ମାନେ ଶ୍ରୀକ୍ଷେତ୍ରରେ ରଥଯାତ୍ରା ହୁଏ, ତା ପରଦିନ ଏଠି, ତା ପରଦିନ ଏଠି ରଥଯାତ୍ରା ରଥଯାତ୍ରା ହୁଏ, ଟଣା ହୁଏ ରଥ। ଆଜ୍ଞା। ଏବଂ ସମସ୍ତ ଏମିତି ହବାର କାରଣ? କିଛି ହବାର କାରଣ କେହି କେହି କହନ୍ତି ଯେ ପ୍ରଭୁ ନିଜେ ଏଇଠି ବିଜେ କରନ୍ତି ବୋଲି ବଡ଼ ଠାକୁରଙ୍କୁ ମାନ୍ୟତା ଦିଆଯାଏ। ତେଣୁ ଯେହେତୁ ଶ୍ରୀକ୍ଷେତ୍ରରେ ଯାତ୍ରା, ଶ୍ରୀକ୍ଷେତ୍ର ଯାତ୍ରା ସାରି ପ୍ରଭୁ ଆସି ଏଠି ନିଜେ ବିଜେ କରନ୍ତି। ପ୍ରଭୁ ତ ନୀଳାମୟ ଠାକୁର ତାଙ୍କ। ତେଣୁ ସେଇ ସମ୍ମାନ ପାଇଁ ବାସି ରଥଯାତ୍ରା ହୁଏ ବୋଲି। ଆଜ୍ଞା। କ'ଣ ସବୁ ସୁବିଧା ଅସୁବିଧା? ଏ ତ ଏକ ଐତିହାସିକ ଦେବପୀଠ। ଆଜ୍ଞା। ଏହା ମନମୁଖୀ ନୁହଁ, ଏକ ଐତିହାସିକ ଦେବପୀଠ। ପ୍ରଭୁ ନିଜ ଇଚ୍ଛାରେ ଏଠି 1568 ମସିହାରେ ଯେତେବେଳେ କଳା ପାହାଡ଼ ଆକ୍ରମଣ କଲା ଶ୍ରୀକ୍ଷେତ୍ରରେ, ଶ୍ରୀକ୍ଷେତ୍ରର ମନ୍ଦିର ବିଗ୍ରହ ସମସ୍ତଙ୍କୁ ଧ୍ୱଂସ ସ୍ତୂପରେ ପରିଣତ କରି ଶେଷରେ ଅଗ୍ନି ଲଗେଇ ଯେତେବେଳେ ନିକ୍ଷେପ କରିଦେଲା, ସେଇଠୁ ବିଶର ମହାନ୍ତି ନାମକ ଜଣେ ବ୍ୟକ୍ତି, କେହି କେହି ତାଙ୍କୁ ଖୋର୍ଦ୍ଧାବାସୀ କହନ୍ତି, କେହି କେହି ବାଲେଶ୍ୱରବାସୀ କହନ୍ତି, ତାଙ୍କୁ କେହି ବି କୁହନ୍ତି କବିରାଜ, କେହି କୁହନ୍ତି ଜଣେ ସନ୍ନ୍ୟାସୀ, ଅନେକ ଲୋକ ମତ, ଅନେକ ଲୋକ ମତ ଶୁଣିଛୁ। ପ୍ରକୃତ ପରିଚୟ ତାଙ୍କର ନାଁ ହେଉଛି ବିଶର ମହାନ୍ତି। ବିଶର ମହାନ୍ତି। ହଁ ଆଜ୍ଞା। ସିଏ ମହାପ୍ରଭୁ କଳାପାହାଡ଼ ସିନା ପୋଡ଼ି ଦେଇ ଫିଙ୍ଗିଦେଲା ସମୁଦ୍ର ଭିତରକୁ, ଗଙ୍ଗା ନଦୀକି, କିନ୍ତୁ ସିଏ ଜାଣିନି ଓଡ଼ିଆ ଜାତିର ସଂସ୍କୃତି, ଜଗନ୍ନାଥ ସଂସ୍କୃତି ଉପରେ ସିଏ କାହିଁ ଜାଣିଲେ। ମହାପ୍ରଭୁଙ୍କ ବିଗ୍ରହ ଭିତରେ ଯେଉଁ ବ୍ରହ୍ମମଣି, ବ୍ରହ୍ମମଣି ଅଛନ୍ତି, ସେ ବ୍ରହ୍ମମଣିକି ସିଏ ଉଦ୍ଧାର କଲେ। ଉଦ୍ଧାର କରି ସେ କଳାପାହାଡ଼ ଭୟରେ ମୃଦଙ୍ଗ ଖୋଳ ଭିତରେ ପୂରେଇ ନଦୀ ନାଳ ଅତିକ୍ରମ କରି, ଅତିକ୍ରମ କରି ଆଉ ସନ୍ନ୍ୟାସୀ ବେଶ ଧାରଣ କରି ସେ ଆସି ପରିଚୟ ଲୁଚେଇବା ପାଇଁ ସନ୍ନ୍ୟାସୀ ବେଶ ଧାରଣ କରିଥିଲେ। ଏବେ ବି ଏଠି ଯେଉଁ ଠାକୁରଙ୍କର, ଆମର ଯେମିତି ଶ୍ରୀକ୍ଷେତ୍ରରେ ଜଗନ୍ନାଥ ବଳଦେବ ସୁଭଦ୍ରା ତିନି ବିଗ୍ରହ ପୂଜା ପାଉଛନ୍ତି, ଏ ମନ୍ଦିରରେ ମଧ୍ୟ ସେଇଭଳି ଭାବରେ ତିନି ବିଗ୍ରହ ଜଗନ୍ନାଥ ବଳଦେବ ସୁଭଦ୍ରା ପୂଜା ପାଉଛନ୍ତି, ପାଉଛନ୍ତି। କିନ୍ତୁ ନାମ କରଣ କୁଞ୍ଜବିହାରୀ। କୁଞ୍ଜବିହାରୀ ହେବାର ନାମକରଣ ଆମେମାନେ ସନ୍ଦେହ କରୁଛୁ, ହୁଏତ ସେଇ କଳାପାହାଡ଼ ଭୟରେ ଏକ ଛଦ୍ମନାମ ଛଦ୍ମନାମ କରାଯାଇଥାଇପାରେ। ଆଜ୍ଞା, କରାଯାଇଥାଇପାରେ। ତେଣୁ କେହି କେହି କୁହନ୍ତି ଯେ ଭବିଷ୍ୟତ ଜ୍ଞାତା ଅଚ୍ୟୁତାନନ୍ଦ ଦାସ ଏଠି ନିକଟରେ ସେ ସାଧନା ମଧ୍ୟ କରୁଥିଲେ। ଆଜ୍ଞା। ଏବଂ ସେ ଯୁଗଳ ରାଧାକୃଷ୍ଣ ମୂର୍ତ୍ତି ପୂଜୁଥିଲେ ଏବଂ ସିଏ ହୁଏତ ନାମକରଣ ଦେଇପାରିଥାନ୍ତି। ତ ଯେଉଁ ଆପଣ କହିଲେ ଅଚ୍ୟୁତାନନ୍ଦ ଦାସ ଏଠି ସାଧନାରତ ଥିଲେ, ତ ମାଳିକାର ଏଠି କିଛି ଜାଗାର ପ୍ରମାଣ ତ ନିଶ୍ଚିତ ମିଳିଥିବ? ଜାଗାର କିଛି ପ୍ରମାଣ ଯଦି ଆମେ ନ କହିପାରିବୁ, ନାରାୟଣ ବୀରବର ସାମନ୍ତ କୁହନ୍ତି, ଆମେ ତାଙ୍କଠୁ ଶୁଣିଛୁ ଯେ ଅଚ୍ୟୁତାନନ୍ଦ ଦାସ ଭବିଷ୍ୟତ ଜ୍ଞାତା ଆମର ଏଇଠି ନିକଟ ନୁଳିଆ ସାହି ଗୋଟେ ଗ୍ରାମ ଅଛି। ଆଜ୍ଞା। ସେଇଠି ବିସ୍ତୀର୍ଣ୍ଣ ବାଲି ଟିକେରା ନଦୀ କୂଳରେ ସେଇଠି ସେ ସାଧନା କରୁଥିଲେ। ହଁ, ଲୋକ ମୁଖରୁ ଯାହା ଶୁଣିଛୁ। ଯେତେବେଳେ ସମସ୍ତ ବିଗ୍ରହ ସେ ବିଶ୍ୱର ମହାନ୍ତି ଆଣି ଏଠି ଦେଖିଲେ, କୁଜଙ୍ଗଗଡ଼ ରାଜାଙ୍କ ସ୍ୱପ୍ନାଦେଶ ହେଲା, ମୋର ବିଗ୍ରହ କୁଞ୍ଜବନରେ ମୁଁ କୁଞ୍ଜବିହାରୀ ଭାବରେ ଏଠି ପୂଜା ପାଇବି। ପୂଜା ପାଇବେ। ତେଣୁ ତାଙ୍କ ତତ୍ତ୍ୱାବଧାନରେ ଏଠି ଏକ ମନ୍ଦିର ତିଆରି କରାଗଲା। ଗୋଟିଏ ମାତ୍ର ମନ୍ଦିର ହେଇଥିଲା। ସେଇ ମନ୍ଦିରଟି 1949 ମସିହା ଅକ୍ଟୋବର ମାସ 9 ତାରିଖ। ଏସବୁ ଯେଉଁ ମନ୍ଦିରର ଡେଭଲପମେଣ୍ଟ ହେଇଛି, ଏଇଟା ଆଖପାଖ ଲୋକଙ୍କ ଦ୍ୱାରା କରାଯାଇଛି? ଆଖପାଖ ଲୋକଙ୍କର ସହଯୋଗ ଆଉ ଗଭର୍ଣ୍ଣମେଣ୍ଟର କିଛି, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ସହଯୋଗ। ସେତେବେଳେ ଯିଏ ଯେତେବେଳେ ବିଧାୟକ ଆସିଛନ୍ତି, ସେ ତ ସେ ଯେଉଁ ଭାବରେ ଯିଏ ଯେମିତି କ୍ଷମତାର ଥାଆନ୍ତି ସେଇ ମୁତାବକ ସାହାଯ୍ୟ ସହଯୋଗ କରିଛନ୍ତି। ଏବଂ ସାଧାରଣ ଲୋକଙ୍କର ଅନେକ ବିଶ୍ୱାସ ଏବଂ ଭରସା, ଏ ଅଞ୍ଚଳର ବିଶ୍ୱାସର ଗଣ୍ଠିଧନ ପ୍ରଭୁ କୁଞ୍ଜବିହାରୀ କହିଲେ ଅତ୍ୟୁକ୍ତି ହେବନି। ତ ଯେଉଁ ନୀତିକାନ୍ତି ହୁଏ ମନ୍ଦିରର? ଆଜ୍ଞା। ସେଟା କେମିତି ହୁଏ? ନୀତିକାନ୍ତି କାଳକ୍ରମେ ଅଧିକନ୍ତୁ ଭାବରେ ସେତେବେଳେ ବିଭିନ୍ନ ନୀତି ଥିଲା, ସେ ନୀତି ଏବେ ଆଉ ନାହିଁ। ଯେଉଁଠି ସୁନିଆ ହୁଏ ସେ ପର୍ବରେ ଚୂଡ଼ା ଭୋଗ କରିବାକୁ ଶହ ଶହ ଲୋକ ବାଟ ଚାଲନ୍ତି, ଏଠି ଆସି ଭୋଗ କରନ୍ତି ଏବଂ ବିତରଣ କରନ୍ତି, ନିଜେ ନେଇକି ଯାଆନ୍ତି, କଥା କହନ୍ତି। ସେସବୁ ବନ୍ଦ ହେଇଯାଇଥିଲା କାଳକ୍ରମେ ମଝିରେ। ଏଇ ନୀତି 1982 ମସିହାରେ ଯେତେବେଳେ ଫ୍ଲଡ଼ ହେଇଥିଲା, ବନ୍ୟା ହେଇଥିଲା, ସେଇ ସମୟରେ ଅତ୍ୟନ୍ତ ଅସୁବିଧାରେ ସମ୍ମୁଖୀନ ହେଲା, ରୀତିନୀତି ବ୍ୟାଘାତ ଘଟିଲା। ତେଣୁ କିଛି ସୁଚିନ୍ତିତ ବ୍ୟକ୍ତି, ସାଧାରଣ ଲୋକ ବସି ଗୋଟେ ନିଷ୍ପତ୍ତି ନେଲେ, ଆମେ ଯଦି ଠାକୁରଙ୍କର କିଛି ଆୟ ନାହିଁ, ସେ ତ ଆମେ ସାଧାରଣ ଲୋକଙ୍କର ଦ୍ୱାରସ୍ଥ ହେଲେ କି ମାନେ ସୁତ ପ୍ରବୃତ୍ତିରେ ମହାପ୍ରଭୁ ଗ୍ରହଣ କରିପାରିବେ। ତେଣୁ ସେଇଟା ବି ପ୍ରଭୁଙ୍କର କୃପା ସାକାର ବି ହେଲା, ଯୋଜନା ସାକାର ହେଇ ଆଜବଧି ବି ସୁଦ୍ଧା ସେ ମୁତାବକ ଚାଲି ଆସିଛି, ତାର ତ୍ରୁଟି ଘଟୁନି, ବରଂ ଅଧିକନ୍ତୁ ଭାବରେ ନିଜ ସ୍ବେଚ୍ଛାକୃତ ଭାବରେ ଲୋକେ ଆସି ପହଞ୍ଚିଲେଣି, ମୋତେ ଗୋଟେ ଦିନରେ ସାମିଲ ରଖ। ତ ଆପଣ ଚାହୁଁଛନ୍ତି କି ନାଇଁ ଏ ଯେଉଁ ଜାଗା ଅଛି ମନ୍ଦିର, ଏଇଟା ଟୁରିଷ୍ଟ ପ୍ଲେସ୍ ହିସାବରେ ପ୍ରମୋଟ୍ କରାଯାଉ? ହେବା ପାଇଁ ଆମେ ରାଜ୍ୟ ସରକାରଙ୍କର ଦୃଷ୍ଟି ଆକର୍ଷଣ କରି ମାନନୀୟ ଜିଲ୍ଲାପାଳ ମହୋଦୟ ବର୍ତ୍ତମାନ ଯିଏ ଅଛନ୍ତି, ପ୍ରୋଗ୍ରାମ୍ କରିଥିଲୁ, ସିଏ ବି ତାଙ୍କର ଅନୁଦାନ ଯଥେଷ୍ଟ ଭାବରେ ରଖିଛନ୍ତି ଏଠି ଆମ ବିଦ୍ୟାଳୟ ପାଇଁ ଏବଂ ମନ୍ଦିର ପାଇଁ। କହିଲେ ବିଦ୍ୟାଳୟ ଏବଂ ମନ୍ଦିରର ଉତ୍ତରାତ୍ତର ଉନ୍ନତି ହେବ ବୋଲି ପଇସା ଦେଇଛନ୍ତି ଏବଂ ଏସବୁ ସର୍ଭେ ହେଲାଣି, କାର୍ଯ୍ୟ ଚାଲୁ, ଧୀରେ ଧୀରେ ଆଗକୁ ଏଇଟା ହେଇଯିବ, କାର୍ଯ୍ୟ ବି ଚାଲୁ ରହିଛି, ଏସବୁ କାର୍ଯ୍ୟକ୍ରମ ହେଉଛି। ଆଉ ତ ଦର୍ଶକ ବନ୍ଧୁ, ଆପଣ ଶୁଣିଲେ ମଉସାଙ୍କଠୁ, ମଉସା ବହୁତ କଥା ମନ୍ଦିର ବିଷୟରେ ଆପଣଙ୍କୁ କହିଛନ୍ତି। ତ ଧନ୍ୟବାଦ ମଉସା, ରହୁଛୁ, ନମସ୍କାର। ତ ଆମେ ଏବେ ବସିଛୁ ପ୍ରସାଦ ସେବନ କରିବା ପାଇଁ। ଦେଖନ୍ତୁ ବହୁତ ସାରା ଲୋକ ବି ଏଠି ବସିଛନ୍ତି। ଆମ ସହ ଜଣେ ଭାଇ ଅଛନ୍ତି, ତାଙ୍କ ସହ ଆମେ କଥା ହେଇଛୁ। ଆଉ ଭାଇ, ଆପଣଙ୍କ ନାଁଟା? ମୋ ନାଁ ସନ୍ତୋଷ କୁମାର ବେହେରା। ଆପଣ ମନ୍ଦିର ବୁଲିଲେ, କେମିତି କ'ଣ ଆପଣ ଫିଲିଙ୍ଗସ୍ ରହେ ଟିକେ ସେୟାର କରିବେ ଦର୍ଶକ ବନ୍ଧୁମାନଙ୍କ ସହ। ନାଇଁ, ଆଜି ତ ଜନ୍ମାଷ୍ଟମୀ, ମହାପ୍ରଭୁଙ୍କ ଜନ୍ମଦିନ। ଆଜ୍ଞା। ଆଉ ଆମ ଏ ଗଡ଼ କୁଜଙ୍ଗ କୁଞ୍ଜବିହାରୀ ଜଗନ୍ନାଥ ମନ୍ଦିରରେ ବହୁତ ଆନନ୍ଦ ଉପଭୋଗ କଲୁ, ଆଉ ଠାକୁରଙ୍କ ବହି ବି ପଢ଼ା ଚାଲିଛି, ଭୋଗରାଗ କଲୁ। ଆଜ୍ଞା। ଆଉ ଫ୍ୟାମିଲି ସହ ବୁଲିବାକୁ ଆସିଥିଲୁ। ଏବେ ପ୍ରସାଦ ସେବନ ସରିଯାଇଛି। ଆଉ ଗୋଟେ କଥା ମୁଁ ଆପଣମାନଙ୍କୁ କହିଦେଉଛି, ପ୍ରସାଦ ଯେଉଁ ସେବନ ଆପଣଙ୍କୁ କୌଣସି ପ୍ରକାର ପଇସା ଦେବାକୁ ପଡ଼ିବନି, ସମ୍ପୂର୍ଣ୍ଣ ମାଗଣା। ତ ଭିଡ଼ିଓକୁ ଏଇଠି ଏଣ୍ଡ କରୁଛୁ। ଯଦି ଭଲ ଲାଗିଥାଏ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର ବହୁ ମାତ୍ରାରେ କରନ୍ତୁ, ଲାଇକ୍ କରନ୍ତୁ, ଆଉ କମେଣ୍ଟ କରିବାକୁ ଜମା ବି ଭୁଲନ୍ତୁନି। ଆଉ ଲାଷ୍ଟ କଥା ହେଉଛି, ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।